ମୁହଁରେ କଳାପଟି ବାନ୍ଧି ଥାନା ସମ୍ମୁଖରେ ପ୍ରତିବାଦ ଜଣାଇଲେ ବିଜେଡି କର୍ମୀ। ଦିନକୁ ଦିନ ବଢ଼ି ଚାଲିଛି ଅରାଜକତା। ଚାନ୍ଦବାଲିରେ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଖେରଙ୍ଗ ବଜାରରେ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିବା, ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳଙ୍କୁ ଶାସକ ଦଳ କର୍ମୀମାନେ ଉଦ୍ଦେଶ୍ୟମୂଳକ ଭାବେ ଆକ୍ରମଣ କରିବା ଏବଂ ଯୋଜନାବଦ୍ଧ ଭାବେ ପୋଲିସ ଉପରେ ଚାପ ପ୍ରୟୋଗ କରି ସରପଞ୍ଚଙ୍କୁ ମିଥ୍ୟା କେସ୍ରେ ଫସାଇବା ସହ ସର୍ବସାଧାରଣରେ ଆତଙ୍କ ସୃଷ୍ଟି କରିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସମୟରେ ଲଗାତାର ଆତଙ୍କରାଜ ସୃଷ୍ଟି କରୁଥିଲେ ମଧ୍ୟ ପୋଲିସ ଦୋଷୀମାନଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାକୁ ବିରୋଧ କରି ବିଜୁ ଜନତା ଦଳର କର୍ମୀମାନେ ଆଜି ଚାନ୍ଦବାଲି ଥାନା ସମ୍ମୁଖରେ ମୁହଁରେ କଳାପଟି ବାନ୍ଧି ନୀରବ ପ୍ରତିବାଦ ଜଣାଇବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାନ୍ଦବାଲି ଏସ୍ଡିପିଓଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଖେରଙ୍ଗରେ ଜଣେ ଜନପ୍ରତିନିଧି ସରପଞ୍ଚକୁ ଦିବାଲୋକରେ ବିଜେପିର ଗୁଣ୍ଡାମାନେ ଆକ୍ରମଣ କଲେ। ତା ପୂର୍ବରୁ ପରିବା ଦୋକାନୀ ଯେଉଁମାନେ ବିଜୁ ଜନତା ଦଳର ଅଛନ୍ତି ସେ ଦୋକାନକୁ ପୂର୍ବ ସନ୍ଧ୍ୟାରେ ଆକ୍ରମଣ କରିଥିଲେ। ଦୀର୍ଘ 1.5 ବର୍ଷ ଧରିକି ସେମାନେ ଅରାଜକତା, ରାହାଜାନୀ, ଲୁଣ୍ଠନ, ଶୋଷଣ ଏସବୁ କଥା ସେ ବଜାରରେ କରି ଆସୁଛନ୍ତି। ଲୋକମାନଙ୍କୁ ଧମକେଇବା, ମାରିବା ଠୁ ଆରମ୍ଭ କରିକି ଯେତେ ପ୍ରକାରର ଆତଙ୍କରାଜ ହେଇପାରିବ ସେମାନେ କରି ଆସୁଛନ୍ତି, କିନ୍ତୁ ପ୍ରଶାସନ ନୀରବ ରହିଛି। କାଲି ମଧ୍ୟ ଗୋଟେ ରାଜରାସ୍ତାକୁ, ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଦୀର୍ଘ 8 ଘଣ୍ଟା ଧରିକି ବନ୍ଦ କରାହେଲା। ବିଜୁ ଜନତା ଦଳ ପାର୍ଟି ଅଫିସ ଭିତରେ ପଶିକି ଭଙ୍ଗାରୁଜା କରାହେଲା। ବସଷ୍ଟାଣ୍ଡକୁ ଭଙ୍ଗା ହେଲା। ପୂର୍ବରୁ ମଧ୍ୟ ସରକାର ଲଗେଇଥିବା କ୍ୟାମେରାକୁ ଭାଙ୍ଗିଥିଲେ। ସରପଞ୍ଚକୁ ମାଡ଼ ମରା ଯାଉଛି। ଏ ଆତଙ୍କରାଜ କେତେ ଦିନ ଚାଲିବ ଏବଂ ପୋଲିସ କେତେ ଦିନ ଚୁପ୍ ରହିବ? ଆଧାରରେ ଗୋଟେ କେସ୍ ରୁଜୁ କରାଯିବ। ରୁଜୁ କରାଇ ତଦନ୍ତ କରାଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯେଉଁମାନେ କାମ କରୁଛନ୍ତି ନିଶ୍ଚିତ ଭାବରେ ନଜର ପଡ଼ିଛି ସେଠି। ସେ ଯେଉଁମାନେ ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି ସେ ଜାଗାରେ ତାଙ୍କୁ ଦୃଢ଼ ସ୍ତରରେ ଜ୍ଞାପନ କରାଯିବ, କେସ୍ ରୁଜୁ କରାଯିବ। ନାଇଁ, ପରମିଶନ କିଛି ନଥିଲା।